ବର୍ଷଟା ସାରା ଲାଗି ରହିଲା କରୋନା ଡର, ବର୍ଷ ଶେଷରେ ବି ଗଲାନି, ତେଣୁ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଇଲା ପ୍ରଶାସନ। କରୋନା ସଂକ୍ରମଣ ଆଶଙ୍କା ଟଳି ନଥିବାରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛି ପ୍ରଶାସନ। ନିୟମ ପାଳନର ତଦାରଖ ପାଇଁ ଜୋନ୍ ସ୍ତରରେ ସ୍କ୍ୱାଡ୍ ସହିତ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସରିଗଲା ବର୍ଷ, ତଥାପି ସରିଲାନି କରୋନା ଭୟ, ବର୍ଷ ଶେଷକୁ ବି ହଟିଲାନି କରୋନା କଟକଣା। ନୂଆବର୍ଷ ସେଲିବ୍ରେସନରେ ଲାଗିଲା ରୋକ, ଏଥର ରାଜଧାନୀରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ, ହୋଟେଲ, କ୍ଲବ କି ମଣ୍ଡପରେ ହୋଇପାରିବନି ନୂଆବର୍ଷ ଉତ୍ସବ। ବ୍ରିଟେନର ନୂଆ ଭାଇରସକୁ ନେଇ ଭୟ ଜାରି ରହିଥିବାରୁ ଗହଳି ଏଡ଼ାଇବା ପାଇଁ ନୂଆବର୍ଷ ଉତ୍ସବ ଉପରେ ରୋକ ଲଗାଇଛି ମହାନଗର ନିଗମ ପ୍ରଶାସନ। ହୋଟେଲ, ମଲ, କ୍ଲବକୁ ନଯାଇ ଘରେ ନୂଆବର୍ଷ ମନାଇବାକୁ ପରାମର୍ଶ ଦେଇଛି ବିଏମ୍ସି। ନିୟମ କଡ଼ାକଡ଼ି କରିବାକୁ ଜୋନାଲ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି ବିଏମ୍ସି ଡେପୁଟି କମିଶନର। ଡିସିପି ଉମାଶଙ୍କର ଦାସ କହିଛନ୍ତି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ କରାଯାଇଛି, ଏଥିପାଇଁ ରାଜଧାନୀରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସବୁ ହୋଟେଲ ଓ କ୍ଲବରେ ସରପ୍ରାଇଜ୍ ଚେକିଂ କରାଯିବ, ଖାସ କରି 31 ତାରିଖ ଦିନ ଓ ରାତିରେ ପ୍ୟାଟ୍ରୋଲିଂ ହେବ କଡ଼ାକଡ଼ି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଜିରୋ ନାଇଟ୍ ଇନ୍ ହୋଟେଲ, କ୍ଲବ୍ସ, କଲ୍ୟାଣ ମଣ୍ଡପ୍ସ ଅର୍ ଏନି ଅଦର ବିଗ୍ ଗ୍ୟାଦରିଂସ ଇଜ୍ ନଟ୍ ଆଲାଉଡ୍, ପ୍ରୋହିବିଟେଡ୍ ଅଛି। ଆଣ୍ଡ ଆମେ ଲୋକଙ୍କୁ ସେ ମାଧ୍ୟମରେ ରିକ୍ୱେଷ୍ଟ ବି କରିଛୁ କି ଆପଣମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଧ୍ୟାନରେ ରଖିକରି ଆଉ ନିଜେ ଘରେ ଯେଉଁ ସେଲିବ୍ରେସନ୍ ଫ୍ୟାମିଲି ସାଙ୍ଗେ କରିବାର ଅଛି ପ୍ଲିଜ୍ ଡୁ ଇଟ୍ ଆଉଟସାଇଡ୍ ହୋଟେଲ ଆଉ ଇଏ ସବୁ ସେଲିବ୍ରେସନ୍କୁ ମନା କରାହେଇଛି। କୌଣସି ଜାଗାରେ ଭିଡ଼ ଏକତ୍ରିତ ହେବାକୁ ଦିଆଯିବ ନାହିଁ, ସେଥିପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ ଆମ ସମସ୍ତ ଅଫିସରମାନେ ନିୟୋଜିତ ହେବେ ବିଭିନ୍ନ ଜାଗାରେ। ଆମେ ଛକ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକରେ ଆମେ ବ୍ଲକିଂ ଲଗାଇବୁ, ନାକା ଲଗାଇବୁ ସେଥିରେ 31 ତାରିଖ ଦିନ ରାତିରେ। ତା ବ୍ୟତୀତ ପେଟ୍ରୋଲିଂ ମଧ୍ୟ ସେଦିନ ଟିକେ ଜୋରଦାର କରାଯିବ। କଟକରେ ବି ଫିକା ପଡ଼ିବ ନୂଆ ବର୍ଷ, ହୋଟେଲ, କ୍ଲବ କି କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛି କଟକ ମହାନଗର ନିଗମ। କରୋନା ସଂକ୍ରମଣ ଏଡ଼ାଇବା ଦୃଷ୍ଟିରୁ ପ୍ରଶାସନର ଏହି ନିଷ୍ପତ୍ତିକୁ ମାନିବେ ବୋଲି କହିଛନ୍ତି କ୍ଲବ କର୍ତ୍ତୃପକ୍ଷ। ନ୍ୟୁ ଇୟର ହେଉଛି ୟୁନିୟନ କ୍ଲବର ଗୋଟେ ବହୁତ ବଡ଼ ପର୍ବ, ମାନେ ବହୁତ ବଡ଼ ସେଲିବ୍ରେସନ ବି ଆମର, ଏଇଟା ସବୁଠୁ ବଡ଼ ସେଲିବ୍ରେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ବର୍ଷ ସରକାରଙ୍କର ଯେଉଁଭଳି ନିୟମ ଅଛି କୋଭିଡ଼ ଗାଇଡ଼ଲାଇନ ହିସାବରେ ଆମକୁ ପରମିସନ ବି ମିଳୁନାହିଁ, ଆମେ ବି କରିବା ପାଇଁ ବି ଇଚ୍ଛୁକ ବି ନୁହଁ। କାରଣ ଯେତେ ଯାହା ହେଲେ ବି କୋଭିଡ଼ ଯେଉଁ ଅବିକା ଯେଉଁ କଟକର ଅବସ୍ଥା କି ଯାହା ଅଛି ସେକୁ ନେଇକିନା ଏ ବର୍ଷ ଆମେ ଆଉ ପାଳନ କରୁନୁ। ଏ ବର୍ଷ ଅନଫର୍ଚୁନେଟଲି ଡ୍ୟୁ ଟୁ କୋଭିଡ଼ କ୍ରାଇସିସ୍ କିଛି ବି ସେଲିବ୍ରେଟ ହୋଇପାରୁନାହିଁ, କିନ୍ତୁ ଏଥିରେ ଦୁଃଖ କରିବାର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେଉଛନ୍ତି ସେଇଟା ଆମ ପାଇଁ ଭଲ, ଓ ଆଶା କରୁଛୁ ଯେ ଆଗାମୀ 2021କୁ ସବୁ ନର୍ମାଲ ହୋଇଯାଇଥିବ। ବ୍ରହ୍ମପୁରରେ ମଧ୍ୟ ନୂଆବର୍ଷ ଉତ୍ସବ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ଦେବାଶିଷ ଦଳ, News18 ଓଡ଼ିଆ। ପ୍ରଥମେ